ରାନୀ କଣ ପାଇଁ କାନ୍ଦୁଛି କଣ ପାଇଁ କାନ୍ଦୁଛି ନା ହସୁଛି ବା ରାନୀ ମୋ ନାଁରେ ସବୁ ମିଛ କଥା କହୁଛି ସିଏ ଛକିଛି ତା ମାମୁଁକୁ ନୁହଁ ତା ମୋବାଇଲଟା ନବ ବୋଲିକିରି ହେଲା ମୋ ନାଁରେ ମିଛ କଥା କହୁଛି ସେଇଥିପାଇଁ ତ ଦଉନି ସବୁବେଳେ ସେ ମୋବାଇଲଟା ନବ ବୋଲି ଛକିଛି ଛକିଲେ କଣ ହବ ହେଲା ମୋ ନାଁରେ ସବୁ ଯାକ ବାପା ନାଁରେ ମିଛ କଥା କହୁଛି କେତେବେଳେ କହିଯିବା ନାଇଁ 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 ବା ଦେଇ କିନ୍ତୁ କହୁଛି ସବୁ ତ ରାନୀ କହୁଛି ତୁ କହିନୁ କେତେବେଳେ କହିଛି ଦେଖିଛ ଦେଖିନି ଘରେ କିଏ ଦେଖିଛି ହଁ କହିଦଉଛି କିଛି କହନା ଚୁପ୍ କଣ ଦାନ୍ତ ନାହିଁ ଦାନ୍ତ ନାହିଁ ନିଚର ଦାନ୍ତ ନାହିଁ ଦେଖିଲ କେଇଟା ଉପରେ କେଇଟା ଦାନ୍ତ ନାହିଁ ଦେଖିଲୁ ଉଠିଲୁ ଟିକେ ମୁଁ ଯାଏ ଆଉ ଆମ ସଞ୍ଜୟ ବଳ ଦେଖ କ'ଣ କରିବୁ ତାର ଖାଲି ଡିଜେ ଦରକାର ହେଲା ଆଉ ଆମର ଅନୁକୁ ବାହାଘର ହବନି କ୍ୟାନସଲ୍ ହେଇଗଲା ହେଲା କି କ୍ୟାନସଲ୍ ବରାବରି ହଉ କ୍ୟାନସଲ୍ ହେଇଯାଉ ଦେଖ ମୋ ଭାଇ କେମିତି ଡିଜେ ବଜାଉଛି ଏଠି ମାମୁଁ ବାଣିଜ୍ୟ କଲ୍ ଲାଗିଛି ମୋ ଦେଇ ଏଠି ଠିଆ ହେଇଛି ଦେଖନ୍ତୁ ତାର ମୁଣ୍ଡରେ ଯେଉଁ ପବ ନାଇଟ୍ଟା ସେଇ କଲର୍ ହେଲା ଭଲ ମ୍ୟାଚ୍ କରୁଛି ବଢ଼ିଆ ଦେଖାଉଛି ହେଲା ଆଉ ଆଜି ଆମ ଘରକୁ ଆଉ କୁଣିଆ ଆଉ ଟିକେ ଗ୍ଲାସ୍ ପହଞ୍ଚିବେ ହେଲା ତମକୁ ବି ଦେଖେଇବୁ ଆମ ଘରକୁ ଆସିଲେ କେଉଁମାନେ ଆଉଛନ୍ତି ତା ପାଇଁ ଆମେ ରୋଷେଇ କରୁଛୁ ଭାତ ବସିଲାଣି କାଠ ଚୁଲିରେ ଆଜି ଗ୍ୟାସ୍ ଆଜି ଦେଇ ନଗେଇନି ଚୁଲିରେ ଭାତ ବସିଲାଣି ତାପରେ ଆଜି ରବିବାର ଅଛି ଚିକେନ୍ ଆସିଛି ଆଜି ଚିକେନ୍ ଭାତ କାକୁଡ଼ି ସାଲୁଟ୍ ଚିକେନ୍ ରୋଷେଇ ହେଇନି ସେ ଜରିରେ ଥୁଆ ହେଇଛି ତାପରେ ଚିକେନ୍ ହବ ଆମର ଆଜି ରବିବାର ଅଛି ଆମର ସବୁ ଫୁଲ ଗଛ ସେପଟେ ଦେଖା ହେଉଛି ଫୁଲ ଗଛ ସବୁ ଆମେ ଲଗେଇଛୁ ଲେମ୍ବୁ ଗଛ ବି ଲାଗିଛି ଛାତ ଉପରେ ଆମର ହେଲା ଆଉ ରାନୀ ଏଠି ରାନୀ ମୋ ନାଁରେ ତା ବାପାକୁ ସବୁବେଳେ ପାଇଁ ମିଛ କଥା କହୁଛି ହେଲା ତାକୁ ଆଉ ମୁଁ ଭଲ ପାଉନି ସେଇଥିପାଇଁ ବେଶୀ ମୋବାଇଲ ଫୋବାଇଲ ଦେଉନି ତାକୁ ହେଲା ମୁଁ ଯୋଉଠି ଯାହା କରୁଛି ସବୁ କହିଦେଉଛି ଭଲ କରୁଛି ତ କ'ଣ ଅସୁବିଧା କଲା କି ଭଲ କରୁଛି ଅସୁବିଧା କରୁଛି ନା କିଛି ଅସୁବିଧା କରିନି ତ ଭଲ କଥା କହିଛି ଭଲ କଥା କାହିଁ ଆମେ ୟୁଟ୍ୟୁବ ଭିଡ଼ିଓ ସେମିତି ଭଲ ହବନି ଭଲ ଲାଗେ ସନି ହଁ ଏପଟୁ କ'ଣ ନା ଭଲ ଲାଗେନି ଲାଗିବନି ରାନୀ ଆଜି ନୁହଁ ଆଜି ଗୁଡୁଲି ଆସିବ ବୋଲି ରାନୀ ବହୁତ ନାଚୁଛି ତା ଶାଶୁ ଶ୍ୱଶୁର ଆଉଛନ୍ତି ହଁ ରାନୀ ତ ଶାଶୁ ଆଜି କ'ଣ ତୋ ପାଇଁ ଆଣିବ ଖାଇବାକୁ ହିସାବରେ ଶାଶୁ ଶ୍ୱଶୁର ତାଙ୍କର ଆଉଛନ୍ତି ରାନୀର ରାନୀ ତ ଶାଶୁ ଆଜି କ'ଣ ତୋ ପାଇଁ ଖାଇବାକୁ ଆଣିବ ବିରିୟାନୀ ତ ଶାଶୁ ଆଜି ବିରିୟାନୀ ଆଣିବ ବିରିୟାନୀ ନୁହଁ ଚୁଲିରେ ପଇଠା ମାରନ୍ତିନି ତା ଶାଶୁ ଆଜି ତା ପାଇଁ ବିରି ତରକାରୀ ଆଣିବ ବିରି ଛୁଇଁ ବିରି ଛୁଇଁ ଖାଇବ ବୋହୁ ହଉ ଶାଶୁ ଶ୍ୱଶୁର ଯଦି ଜାଣିପାରୁଥିବ ତମ ବୋହୁ ବିରିୟାନୀ ଖାଇବ ଆଉ ଦେବିନି ହେଲା ସାଙ୍ଗମାନେ ମୋବାଇଲ ମୁଁ ତାକୁ ଦେବିନି ହେଲା ଦେଖ ଖାଲି ମୋ ସାଙ୍ଗେ ନାଚୁଛି ଆଉ ଇଏ ହେଉଛି ପ୍ରବଳ ଖାଲି ମାମୁଁ ମୋବାଇଲ ନେବ ଭାରି ବହୁ କାଲିଆ ହେଉଛି ରାନୀ ଏବେ ମାମୁଁ ଯୋଉଠି ଯାହା କହୁଛି ସବୁ କହିଦେଉଛି ବାପା କହିବି କହିଲୁ ତତେ ଆଉ ଦେଖେଇବିନି କିଛି ଆଖି ବନ୍ଦ କରି କହୁଛି ଆଖି ବନ୍ଦ କରିକି ରଡ଼ି ଛାଡ଼ି କହୁଛି ଏ ଗୋଟେ ପାହାଡ଼ ଉପରେ ଚଢ଼ିଗଲାଣି ନା କ'ଣ ପାହାଡ଼ ଉପରେ ଚଢ଼ି ଯାଇଛି ବୋଧେ ଦାନ୍ତ କିନ୍ତୁ ଦାନ୍ତ ଉପରେ ନାହିଁ ମାନେ ହାକୁ କହୁଛି ଦାନ୍ତ ରଗଡ଼ିକିରି ଗାଧେଇ ନାହିଁ ଆସି 12ଟା ହେଲା ଗୋଟେ ପିଲା ଗାଧେଇ ନାହିଁ ତୁ ଗାଧେଇନୁ ରାନୀ ତୁ ଗାଧେଇନୁ ସାଙ୍ଗମାନେ ଆଉ ଗୋଟେ କଥା ଶୁଣିବ ଦଶହରା ଛୁଟି ହେଇନି ମୋ ଭାଣିଜୀଟା ହଉଛି 5 ଦିନ ମିଛରେ କହି ଘରେ ରହିଯାଇଛି ସେଇ ହେଲା କଥା ଗୋଟେ ମିଛେଇ ହେଲା ଗୋଟେ ମିଛେଇ ଇଏ ହେଲା ଏଠି ଭିଡ଼ିଓ ଚାଲିଛି କହିବୁନୁ ଆମେ ଭିଡ଼ିଓ କରିବୁ ଆମେ ସେମିତି ଇଏ କଲେ ଦେର ଲାଇଭ୍ ପକେଇବୁ ଟୋଟାଲି ଭିଡ଼ିଓ ହେଲା ମୂଳରୁ ଲାଷ୍ଟ ଯାଇ ସେଥିରେ ଲାଇକ୍ କମେଣ୍ଟ ଆସିବ ଭଲ ମୁଁ ଯାହା ତ ଅଛି ରେ କ'ଣ ଅଛି ଦେଖ ନାଚୁଛି ଦେଖ ଗୋଟେ ପିଲା ନାଚିଲା
ହଉଛି ସିଏ? ହଉ ଆଉ କ'ଣ କହିବୁ? ଆଉ ରାନୀ ତୁ ଆଉ କ'ଣ କହିପାରିବୁ? ଆମ ଗଛ ଏରିଆ ଟିକେ ଦେଖେଇଦେ, ଭଣ୍ଡା ଗଛ ଟିକେ ଦେଖେଇଦେ, ସଜନା ଗଛ ହେଇଛି। ଏଇଠି ଆମ ଠେକୁଆ ଅଛି, ଦେଖିବ ଠେକୁଆ ଶୋଇଛି। ଏଇଠି ମୁଁ ଫୁଲ ଗଛ ଲଗେଇଛି, ଏଇଠି ବହୁତ ଫୁଲ ଗଛ, ଏଇଟା ଆମ ଭଣ୍ଡା, ଏଇଟା ଆମ ସଜନା ଗଛ, ସେଇଠି ଆମ ସାନି ଅଛି, ଏଇଠି ଆମ ରାନୀ ଅଛି। ସେଠି ସାନି ଏଠି ରାନୀ, ସିଏ ଦି ଭଉଣୀ। ସାନି ସେଇଠି, ରାନୀ ଏଇଠି। ସାନି ରହୁଛି ଛାତ ଉପରେ, ରାନୀ ରହୁଛି ଘରେ ହେଲା, କିନ୍ତୁ ଦି ଜଣକ ଏକା ଭଳିଆ। ରାନୀ ତ ଜଟ ଦେଖାଲା ଦେଖି ପୁଅ କେମିତି ଡାଣି ଲାଗିଛି ତାକୁ। ପୁଅ ପାଇଁ ଇଏ କି ଡାଣି ଲାଗିଛି। ଆଉ ଗୋଟେ ଖାଇଲା ବେଳେ ଗୋଟେ ଭିଡିଓ ଅଛି, ମୁଁ ଛାଡ଼ିଦେବି ପିଲାମାନେ, ଭାଇମାନେ ସମସ୍ତେ ଦେଖିବ, ସାଙ୍ଗମାନେ ସମସ୍ତେ ଦେଖିବ, ଖାଇଲା ବେଳେ କିନ୍ତୁ ମୁରା ଟିକେ ଅମୁଥିଲା ସେ ଭିଡିଓଟା ଅଛି। ଦେଖ ଏମିତି କ'ଣ ହଉଛି? ଖାଇଲା ବେଳେ ଏମିତି ଭିଡିଓ କରେଇ। ରାନୀ ଆଜି ଭାରି ଖୁସି ଅଛି ତା ଶାଶୁ ଶାଶୁ ବୋଲିକି। ହଁ ଶାଶୁର ବି ତାଙ୍କ ନେଇ ବା ଶାଶୁ ଆଉଥିବ, ଜୁଆଇ ବୋଉକୁ ଆଣୁଥିବ, ଏଇ କ'ଣ ସାନ ଜୁଆଇକି। ଆଉ ଜୋଇ ଆସି ନ ଆଇଲେ ଫେରେ ଝୁଅ କାହିଁ ଏତେ ଖୁସି ରହିବ? ଗୋଟେ ମଜବୁତିଆ ଜୁଆଇ, ଗୋଟେ ମୋଟାଟେ, ତାକୁ 5 ଜଣ ଦେଖିବେ, ଆଲୋ ପଳିବୁ 5 ଜଣ ଉଠେଇକି ନେବେ ତାକୁ। ହେ ମାମୁଁ ପେଟ